ନିଜ ପିଲାମାନଙ୍କୁ ଏହି 10ଟି କଥା ଶିଖାନ୍ତୁ। ଅଳ୍ପ କଥା କହିବା, ଅଯଥା କଥାରେ ଯୁକ୍ତି ତର୍କ ନ କରିବା, ସମୟକୁ ଅଯଥା ବର୍ବାଦ ନ କରିବା, ସବୁବେଳେ ନିଜକୁ ସୁସ୍ଥ ରଖିବା, ସବୁବେଳେ ପଜିଟିଭ ଚିନ୍ତା କରିବା, ସମସ୍ୟା ଗୁଡ଼ିକର ସାମ୍ନା କରିବା, ଜୀବନରେ କିଛି ବଡ଼ କରିବାକୁ ଚେଷ୍ଟା କରିବା, ବଡ଼ମାନଙ୍କର ସମ୍ମାନ କରିବା, କଥା କହିବାର ଶୈଳୀ ମଧୁର ରଖିବା, ଅନ୍ୟର ଅମଙ୍ଗଳ ଚିନ୍ତା ନ କରିବା, ସବୁବେଳେ ହସ ଖୁସିରେ ରହିବା, ଅନ୍ୟକୁ ସାହାଯ୍ୟ କରିବା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ରହିବାକୁ ହେଲେ ଅନେକ ଜିନିଷର ଯତ୍ନ ନେବାକୁ ପଡ଼ିବ। ଆଜିର ସମୟରେ ବେଡ୍ ଟାଇମ୍ରେ ଖାଇବାର ଅଭ୍ୟାସ ଏବଂ ବିଶୃଙ୍ଖଳିତ ଜୀବନଶୈଳୀ ହେତୁ ରୋଗ ହେବାର ଆଶଙ୍କା ଅଧିକ। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଶୟନ କରନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ପାଚନକ୍ଷମ ଖାଦ୍ୟ ଖାଆନ୍ତୁ, ଉପଯୁକ୍ତ ପରିମାଣରେ ପାଣି ପିଅନ୍ତୁ, ଜଙ୍କ ଫୁଡ୍ ଗ୍ରହଣ କରନ୍ତୁ ନାହିଁ, ପ୍ରତ୍ୟହ ବ୍ୟାୟାମ କରନ୍ତୁ, ଶଯ୍ୟା ଛାଡ଼ିବା ପରେ ଓ ଶଯ୍ୟାକୁ ଯିବା ଆଗରୁ ଦାନ୍ତ ଘଷି ମୁହଁ ସଫା କରନ୍ତୁ, କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ସୁପର ଫୁଡ୍ର ଉପକାରିତା କ'ଣ ରହିଛି? ସୁପର ଫୁଡ୍ରେ ମିଳୁଥିବା ଅଧିକ ଭିଟାମିନ୍ ଏବଂ ମିନେରାଲ ପଦାର୍ଥ ଆମ ଶରୀରକୁ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ସୁସ୍ଥ ରଖେ। ଯେତେବେଳେ ଆମେ ଏକ ସନ୍ତୁଳିତ ଖାଦ୍ୟ ପ୍ରଣାଳୀରେ ସାମିଲ ହୋଇଥାଉ, ଏହି ଖାଦ୍ୟ ଗୁଡ଼ିକ ହୃଦଯନ୍ତ୍ରର ସ୍ୱାସ୍ଥ୍ୟ, ଓଜନ ହ୍ରାସ, ଶକ୍ତି ସ୍ତରରେ ଉନ୍ନତି ଆଣିବା ଏବଂ ବାର୍ଦ୍ଧକ୍ୟର ପ୍ରଭାବକୁ ହ୍ରାସ କରିପାରେ। ଅନେକ ସୁପର ଫୁଡ୍ରେ ମିଳୁଥିବା ଆଣ୍ଟି ଅକ୍ସିଡାଣ୍ଟ କର୍କଟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ସୁପର ଫୁଡ୍ କ'ଣ? ସୁପର ଫୁଡ୍ ବୋଲି କୁହାଯାଉଥିବା ଖାଦ୍ୟ ପ୍ରକୃତରେ କୌଣସି ଚମତ୍କାର ଜିନିଷ ନୁହେଁ, ଏହା ଏକ ମାର୍କେଟିଂ ଟର୍ମ। ଏହି ଖାଦ୍ୟରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟି ଅକ୍ସିଡାଣ୍ଟ ଓ ଫାଇବର ପ୍ରଚୁର ରହିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, କମାଇବା ଓ ସ୍ୱାସ୍ଥ୍ୟରେ ସୁଧାର ଆଣିବାରେ ସାହାଯ୍ୟ କରେ। ଏହାକୁ କମ୍ ପରିମାଣରେ ଖାଇଲେ ମଧ୍ୟ ଅଧିକ ପୋଷକ ତତ୍ତ୍ୱ ମିଳୁଥିବାରୁ ସୁପର ଫୁଡ୍ କୁହାଯାଏ। ସଜନା ଛୁଇଁ, ହଳଦୀ, ଗ୍ରୀନ୍ ଟି, ବିଭିନ୍ନ ପ୍ରକାର ବାଦାମ ଓ କୋଳି, ଦହି ତଥା ମାଛ ଭଳି ଖାଦ୍ୟ ଏଥିରେ ରହିଛି। ସରଳ ଭାବରେ କହିଲେ ସୁପର ଫୁଡ୍ ହେଉଛି ଏମିତି ଖାଦ୍ୟ ଯାହା ଦୈନିକ ସନ୍ତୁଳିତ ଆହାରରେ ଅଳ୍ପ ପରିମାଣରେ ଖାଇଲେ ମଧ୍ୟ ଦେହକୁ ବହୁତ ପୋଷଣ ଲାଭ ଦେଇପାରେ। ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ଖାଦ୍ୟ। ଭିଟାମିନ୍ ଆମ ଶରୀର ପାଇଁ କେତେ ଜରୁରୀ? ଶରୀର ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମଧ୍ୟରେ ଭିଟାମିନ୍ ସାମିଲ ଥାଏ। ମୁଖ୍ୟ ପ୍ରକାର ଏବଂ ଉପପ୍ରକାର ଗୁଡ଼ିକ ମିଶାଇ ମୋଟ 13 ପ୍ରକାରର ଭିଟାମିନ୍ ରହିଛି, ଯାହା ଶରୀରର ବିଭିନ୍ନ ଅଙ୍ଗର ସଞ୍ଚାଳନ ଓ ଅଙ୍ଗଗୁଡ଼ିକୁ ସୁସ୍ଥ ଏବଂ ରୋଗମୁକ୍ତ ରଖିବା ତଥା ଶରୀରର ବିକାଶ ପାଇଁ ଜରୁରୀ ହୋଇଥାଏ। ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ କେ ବିଷୟରେ ସମସ୍ତେ ଜାଣିଥାନ୍ତି, ହେଲେ ଏତଦ୍ ବ୍ୟତୀତ ଆହୁରି ଅନେକ ପ୍ରକାର ଭିଟାମିନ୍ ରହିଛି ଯାହା ବିଷୟରେ ଅନେକ ଜାଣନ୍ତି ନାହିଁ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। କୌଣସି କାରଣରୁ ଯଦି ଶରୀରରେ କୌଣସି ଭିଟାମିନ୍ର ଅଭାବ ଦେଖାଦିଏ, ତେବେ ଏହା ଅନେକ ରୋଗ ସୃଷ୍ଟି କରିଥାଏ। ଜୟ ଶ୍ରୀ ଜଗନ୍ନାଥ।